ଆଜ୍ଞା। ଖରାପ କଥା କହୁଛୁ, ମୁଁ କଣ ଖରାପ କଥା କହିବି? 400 ଟଙ୍କା ନେବେ କି? 400 ଟଙ୍କା ନେବେ? ନେବେନି ତାହେଲେ ଉଷ। ଖରାପ କଥା ହଁ, ତମେ କଲେ ଲୀଳ, ଆମେ କଲେ କିଳା, କି କଥା ବୋଇଲେ ମାଉସୀଙ୍କର ଭତ୍ତା ଆଜ୍ଞା ମିଳିଲାନି, ବୁଝିପାରୁଛନ୍ତି? ପୂର୍ବରୁ ତାଙ୍କୁ କିଛି ଦିନ ଭତ୍ତା ମିଳିଥିଲା, ତାପରେ ଭତ୍ତାଟାକୁ ବାଦ ବିବାଦ କରି ବନ୍ଦ କରିଦେଲେ। ମାଉସୀ ବୋଇଲେ ଟିଣ ହେଲେ, ମୁଣ୍ଡଟା ବୋଇଲେ ମୁଁ ଏତିକି ଟଙ୍କା ପାଉଥିଲି, ବିଚରା ମାଉସୀ ନକଡ଼ା, ତାର ପଇସା ମିଳିଲାନି ଆକା, ସେ ପୁରା ବାଉଳି ଚାଉଳି ହେଇଗଲା। ତାପରେ ଯେଉଁମାନେ ଭତ୍ତା ଦେଉନାହାନ୍ତି କିଏ, ତାଙ୍କ ପାଖକୁ ଗଲେ, ତାଙ୍କେ ଆଙ୍କଠୁ 400 ଟଙ୍କା ହାତ ଗୁଞ୍ଜା ନେଲେ, ତାପରେ ବୋତଲ ଦୁଇଟା ବି ନେଇଛନ୍ତି। ମୁଁ କହୁଛି ମନରୁ କହିବି ନା କ'ଣ, ମାଉସୀ କହୁଛନ୍ତି ଶୁଣୁନାହାନ୍ତି? ଆଉ ଭତ୍ତା 3 ଥର ମୁଁ ପାଇଛି ମୋ ସ୍ୱାମୀ ମରିଆରେ। ମୋ ସ୍ୱାମୀ ପାଉଥିଲେ, ଆଉ ମୋ ସ୍ୱାମୀ ମରିଆରେ ମୁଁ ଭତ୍ତା ପାଉଥିଲି, 3 ଥର ପାଇଛି। ଆଉ କେଳୁ ଚରଣ ସ୍ୱାଇଁ ଆଉ ମୋ ଭତ୍ତା କାଟିଦେଲା, ତାକୁ 400 ଟଙ୍କା ଯୋଡ଼େ ରମ ଦେଇଥିଲି, ନାଚ କରିଦେଲାନି, ଆଉ ଅନ୍ୟଠୁ ମୁଁ କରିକି ଆଣିବାରୁ ଆଉ ମୋ ଭତ୍ତା କାଟିଲା, ମୋ ନାଁରେ ବାହାରିଲା କ'ଣ, ମୋତେ ଘରକୁ ମାରିବାକୁ ପଡ଼ିଲା। ହୋ ମାଉସୀ କ'ଣ କ'ଣ ଆଉ ଥରେ ଟିକେ କହିଲ? କେଳୁ ଚରଣ ସ୍ୱାଇଁ ଆଉ ମୋ ଭତ୍ତା କାଟିଦେଲା, ତାକୁ 400 ଟଙ୍କା ଯୋଡ଼େ ରମ ଦେଇଥିଲି, ନାଚ। ଏ ବାପା, ମାଉସୀ ତମେ ଭୁଲ ଭାଲ କରିଦେଲ ବା, 400 ଟଙ୍କା ପର୍ଯ୍ୟନ୍ତ ଠିକ ଥିଲା, ଏ ଉଷ କାଣ ଦଉଥିଲ, ସେ ଉଷ ପିଇକି ତମକୁ ଭୁଲି ଗଲା, ପାସ୍ତୁରି ଗଲା, ସେ ମଦ ପିଇକି ଭୁଲି ଗଲ, ତମେ ସୁଜି ଖାଇ ବୁଝି ଯାଅ, ବୁଝିଲ? ମାନେ ତମେ ଘରେ ଏଥରକ ଚୁପଚାପ ବସ ନା, ମାଉସୀ ଚୁପଚାପ ବସିବାର ଲୋକ ନୁହନ୍ତି। ମାଉସୀ ଏବେ ପୁରା ରାଗରେ ଅଛନ୍ତି, ପୁରା ମୁହଁରେ କହିଲେଣି, କାହା କାହା ନାଁ ଧରି ସୋଦିଲେଣି, ଏଇମାନେ ମୋର ଏତା କରିଛନ୍ତି ବୋଲି। ଆଜ୍ଞା ଯଦି ନ କରିଥାନ୍ତେ ମାଉସୀଡ଼ି, କ୍ୟାମେରା ସାମ୍ନାରେ କ'ଣ ସତ କଥା ମିଛ କଥା କହିଥାନ୍ତେ? ସତ କଥା ତ ହିଁ କହିଏ ନା, ଆଉ ସତ କଥା ହିଁ କହିଛନ୍ତି। ହଁ ଆହୁରି ଜଣେ ମାଉସୀ କ'ଣ କହୁଛନ୍ତି ଦେଖନ୍ତୁ। ଆଉ ସବୁଠୁ ବଡ଼ ଦୁଃଖ ଲାଗିଲା, ମାଉସୀ କେଉଁ କେଉଁ କା କାନ୍ଦି ପକାଉଛନ୍ତି ସତରେ ବା, ଯେତେବେଳେ ମଣିଷ ବୟସ ଚାଲିଯାଏ, ପାଖରେ ପିଲାମାନେ ନ ଦେଖନ୍ତି, ପାଖରେ ପଇସାଟା ନଥାଏ, ଏ ପାନ ବିଡ଼ି ସିଗାରେଟ୍ ଟିକେ କିଣି ଖାଇବା ପାଇଁ ପଇସା ନଥିବ, ବୁଢ଼ାବୁଢ଼ୀ ଲୋକ ସେମାନେ ଛାଡ଼ି ବି ପାରୁନଥିବେ, ପାନ ଖଣ୍ଡେ ଟିକେ ଖାଉଥିବେ, ମାତ୍ର ସେଇଟା ପାଇଁ ବି ପଇସା ନଥିବ, ତା ଦେହରେ ଜାଣିବ ଯେ ଜାଣିଶୁଣି କିଏ ହେଲେ ତମର ପଇସାଟାକୁ ଏତା କରିଦେଇଛି ବୋଲି। କ'ଣ ପାଇଁ ଏତା ତମେ କରୁଛ? ତମେ ତ ଟଙ୍କାଟା କାହାକୁ ଦେଇପାରିବନି, ଏମିତି କେତେ କେତେ ପଇସା ବ୍ରିଜ୍ ଖୋଲିକି ଖାଇଦେଉଛ, ପଇସା ନେଇକି ଏ ବୁଢ଼ାବୁଢ଼ୀ ଲୋକମାନଙ୍କର 50-100 ଟଙ୍କା ନେଇଗଲେ ତମର ବଂଶ ଉଦ୍ଧାର ହେଇଯିବ କିଏ? ତାଙ୍କର ପଇସାଟା ତମେ କାଟି ପକେଇଛ, ଏମିତି କାଟିଲା ବୋଲା ଲୋକ ପୁରା ମରିଯାଇଛନ୍ତି, ତାଙ୍କ ଘରକୁ ଡବଲ ଡବଲ ଚାଉଳ ପଠାଉଛ, ମୋ ପାଟି ଫିଟନ ହେଲା। ସେ ମାଉସୀ କ'ଣ କହୁଛନ୍ତି ଶୁଣନ୍ତୁ। 3 ବର୍ଷ ପାଇଥିଲି ଭତ୍ତା, ମୋ ସାଙ୍ଗେ ବିଧ୍ୱସ୍ତ ହେଇକି ଭତ୍ତା ମୋର କାଟିଦେଇଛନ୍ତି, ପେନ୍ସନ୍ ପାଉଛି ବୋଲି, ଆଉ କମ୍ପାନୀ ପେନ୍ସନ୍ ପାଉଛି, ପାଉଥିଲି 1000 ଟଙ୍କା। ଲୋକାୟତକୁ ଯାଇଛୁ, ବ୍ଲକକୁ ଯାଇଛୁ, ଆଉ ପଞ୍ଚାୟତକୁ ଯାଇଛୁ, କଲେକ୍ଟର ପାଖକୁ ଯାଇଛୁ, ସମସ୍ତଙ୍କ ପାଖକୁ ଯାଇଛୁ, ଆମ କଥା କେହି ଶୁଣୁନାହାନ୍ତି। ଆଉ ମୋ ପାଇଁ ଭତ୍ତା ଦରକାର, ମୁଁ ହାର୍ଟ ଅପରେସନ୍ ହେଇଛି, 6 ମାସ ହେଲା ଏଠି ଔଷଧପତ୍ର ପାଉନି ଖାଇବାକୁ, ମୁଁ ଗରିବ ଲୋକ, ଆଉ ଭତ୍ତା କରେଇ ଦେଉନାହାନ୍ତି ଆଉ। ଓହୋ ରେ ବିଚାରା ମାଉସୀଟା କାନ୍ଦି ପକାଉଛନ୍ତି, କ'ଣ କରିବେ? ସେଇ ଅଳ୍ପ ଟିକେ ପଇସା ବି ତାଙ୍କ ପାଇଁ କେତେ ଜରୁରୀ ଆକା, ସିଏ ଜାଣିଛନ୍ତି, ଇଆଡ଼େ ସ୍ୱାମୀ ନାହିଁ, ସିଆଡ଼େ ପୁଅମାନେ ପଚାରୁନାହାନ୍ତି, ତାହେଲେ କ'ଣ କରିବ? ବୁଢ଼ୀ ମାଉସୀଟା ଏତେ କହିଲେ ସେ କାନ୍ଦି ପକାଉଛି। ନୟାଗଡ଼ ଜିଲ୍ଲା ବ୍ରଣପୁର ବ୍ଲକ ବଳଭଦ୍ରପୁର ପଞ୍ଚାୟତର ଘଟଣା। ମାତ୍ର ଦେଖନ୍ତୁ, ସେ ମାଉସୀ କହୁଛନ୍ତି ତାଙ୍କର ଯେତେବେଳେ ତାଙ୍କେ ମରିଯାଇଛନ୍ତି, କିଛି ଦିନ ପର୍ଯ୍ୟନ୍ତ ତାଙ୍କୁ ଭତ୍ତା ମିଳୁଥିଲା। ଆଉ ଜଣେ ମାଉସୀ କହୁଛନ୍ତି ତାଙ୍କ ପୁଅ ମୂଳରୁ ଗଭର୍ଣ୍ଣମେଣ୍ଟ ଚାକିରି କରୁନାହାନ୍ତି, ତାଙ୍କେ କେମିତି ତାଙ୍କ ଭତ୍ତା କାଟିଥିଲେ? ଏଠି କି ପାଲା ଚାଲିଛି, କି ପ୍ରହସନ ଚାଲିଛି, ମୋତେ ମାତ୍ର କିଛି ଜଣାପଡ଼ୁନି। ୱାର୍ଡ ମେମ୍ବର କହିଲା, ଆଉ ତାଙ୍କୁ ସେ ତ ପେନ୍ସନ୍ ପାଉଛନ୍ତି, ତାଙ୍କୁ କ'ଣ ଟଙ୍କା ଦିଆହବ? ମୁଁ ସେଠୁ ଗଲି ବିଡ଼ିଓ ପାଖକୁ, ସେଇନେ ବିଡ଼ିଓ ପାଖକୁ ଗଲାଠୁ ବିଡ଼ିଓ ଗଲେ ତମ ଗାଁରୁ ସବୁ କହୁଛନ୍ତି ତମେ ତ ପେନ୍ସନ୍ ପାଉଛ, ଆଉ ଭତ୍ତା ଦିଆ ହେବନି, କଟିଗଲା, ତମର ତ ପୁଅ 3ଟା ଯାକ ସରକାରୀ ଚାକିରି କରୁଛନ୍ତି, ତମକୁ କ'ଣ ଭତ୍ତା ଦିଆ ହେବ? ମୁଁ କହିଲି ଆପଣ ଯାଆନ୍ତୁ ଦେଖିକି ଆସିବେ, ଆମ ପୁଅ କିଏ ଭତ୍ତା ପାଉଛି, ଆଉ ମୋ ପୁଅ ସାନ ପୁଅ ହେଇଠୁ ମୋ ପାଖରେ ଠିଆ ହେଇଛି, ପଚାରନ୍ତୁ ସରକାରୀ ଚାକିରି କିଏ କରିଛି। ଆଉ ତାଙ୍କର ଆହୁରି ଜଣେ କିଏ ଗାଁର ଲୋକ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ମାନେ ଏ ମାଆ ମାନେ ଯେଉଁ ଅଭିଯୋଗ କରିଛନ୍ତି ଆପଣଙ୍କ ନ୍ୟୁଜ୍ ମିଡ଼ିଆରେ ଦ୍ୱାରା, ସରକାର ତ ବହୁତ କିଛି ଗରିବମାନଙ୍କ ପାଇଁ ଯୋଜନା କରିଛନ୍ତି, ତ ଏମାନେ ବିଧବା ଭତ୍ତା ପାଉଥିଲେ,
ତ କିଛି ଆମ ଗାଁର ପୁଜି ଦଲାଲ ଏବଂ ୱାର୍ଡ଼ ମେମ୍ବର ମିଶି କମ୍ପ୍ଲେନ୍ ଦେଲେ ବିଡ଼ିଓଙ୍କ ପାଖରେ ଯେ ଏମାନେ ପେନ୍ସନ୍ଧାରୀ ତ କିଛି ପେପରରେ ଏମାନେ ଦେଖେଇଛନ୍ତି EPF ହଜାର ଟଙ୍କା ମିଳୁଛି, ଆଉ ଗୋଟେ ପେପରରେ ଲେଖିକି ଦେଇଛନ୍ତି ପେନ୍ସନ୍ଧାରୀ। ତ ଏଥିରୁ କେଉଁଟା ସତ କେଉଁଟା ମିଛ ବିଡ଼ିଓ ନିଜେ ଇନକ୍ୱାରି କଲେନି ନା କାହାକୁ ପଠେଇକି ପଚାରିଲେନି, ତାଙ୍କ ମନ ଇଚ୍ଛାରେ ସିଏ ଭତ୍ତାଟି କାଟିଦେଲେ ବିଧବା ଭତ୍ତାଟି। ତେଣୁ ଆମେ ବହୁତ ସରପଞ୍ଚକୁ କହିଲୁ, ତାପରେ ବିଡ଼ିଓଙ୍କୁ ଗଲୁ, ବିଡ଼ିଓଙ୍କୁ ପଚାରିଲି, ମୁଁ କହିଲି ସାର୍ EPF ହଜାର ଟଙ୍କା ମିଳୁଛି ତ କ'ଣ ବିଧବା ଭତ୍ତା କଟିଯିବ? ସେ କହିଲେ EPF ସହିତ ବିଧବା ଭତ୍ତାର କିଛି ସମ୍ପର୍କ ନାହିଁ। ତ ମୁଁ ତାହେଲେ କାଇଁ ହେଇପାରୁନି ନା ହଁ ହେଇଯିବ, କମସେ କମ୍ ମୋତେ 10 ଥର ଦୌଡ଼େଇଲେ। ତାପରେ ଆମେ କଲେକ୍ଟରଙ୍କୁ ଜଣେଇଲୁ, ମୁଖ୍ୟମନ୍ତ୍ରୀକୁ ଲେଟର କରିକି ଜଣେଇଲୁ, ସେଠିକୁ କିଛି ଆମକୁ ଫଳାଫଳ ମିଳିଲାନି। ତାପରେ ଲୋକାୟତରେ ଆମେ କେସ୍ କଲୁ, ବର୍ତ୍ତମାନ ଲୋକାୟତ ଜଜ୍ ସାର୍ କହିଛନ୍ତି EPF ତୁମେ 1000 ଟଙ୍କା ପାଉଛ, ତେଣୁ ତୁମ ସବ୍ କଲେକ୍ଟର ଲେଖିକି ଦେଇଛନ୍ତି। ମୁଁ ଏତିକି କହିବାକୁ ଚାହୁଁଛି, EPFଟା କ'ଣ ତାଙ୍କ ପକେଟରୁ ଦେଉଥିଲେ ନା ଏ ବିଧବା ଭତ୍ତାଟା ତାଙ୍କ ପକେଟରୁ ଦେଉଥିଲେ? ତ କ'ଣ ପାଇଁ ସେମାନେ କାଟିଲେ? ଏମାନଙ୍କ କୁଜି ଦଲାଲଙ୍କ ବୋଲରେ ପଡ଼ି ସେମାନେ ମନ ଇଚ୍ଛା କାମ କରି ଏ ମାଆ ମାନଙ୍କର ଭତ୍ତା କାଟି ଦେଇଛନ୍ତି। ଭାଇନା, ତମେ ଯଦି ଏତା କଥା ଜାଣିପାରୁଛ, ମୁଁ ତମର କଥା ବୁଝିପାରୁଛି, ମାତ୍ର ସେଇ ଜାଗାରେ ଯେଉଁମାନେ ସିଟ୍ରେ ବସିଛନ୍ତି କ'ଣ ସେମାନଙ୍କର ମଧ୍ୟ ପାଠପାଠ ପଢ଼ିକି ଆସିଥିବେ ନା? ଆଉ ଏମିତି ବି ମାହାଳେଟରେ ଆସିଥିବେ କ'ଣ ହେ, ସେଟା କିଛି ବୁଝିପାରୁନ ତମେ। ସେ ଭାଇନା କହୁଛନ୍ତି ତମେ ଏତା କହୁଛ, ସେଇ କ'ଣ ଲେଖିକି ଆଉ ଜଣେ ସାର୍ ପୁଣି ଦେଇଛନ୍ତି, କ'ଣ ଭାଇନା ସେଟା କିଏ ଦେଇଛନ୍ତି? ତ ଏବେ ବିଡ଼ିଓ ଲେଟର ଦେଇଛନ୍ତି, ତମେ ବର୍ତ୍ତମାନ ଭତ୍ତା ପାଇବାକୁ ଯୋଗ୍ୟ ଲେଖିକି ଦେଇଛନ୍ତି, ଭତ୍ତା ପାଇବା ପାଇଁ ତମେ ଯୋଗ୍ୟ। ତ ଯୋଗ୍ୟ ଯଦି ତାହେଲେ ଆପଣ ମାନେ ଦେଇଦେବେ। ହଁ ଏବେ ଦେଇଛନ୍ତି ବୋଇଲେ ସେଇଟା ଏବେ ତାଙ୍କୁ ମିଳିବ କି ତାଙ୍କେ ମିଳିବନି ସେଇଟା ଏକା ଭଗବାନ ଜଣ। ହଁ ଆଶା କରୁଛି ଏ ମାଉସୀ ଦୁଇ ଜଣଙ୍କୁ, ଏମିତି କେତେ ଜଣ ମାଉସୀ ବି ଅଛନ୍ତି, ତାଙ୍କୁ ଆଜ୍ଞା ତାଙ୍କର ପ୍ରାପ୍ୟ ପଇସା ଆଜ୍ଞା ମିଳୁନି। ହଁ କେତେ ଲୋକ ଗୁହାରି ଜଣାଉଛନ୍ତି, କାହାକୁ ଚାଉଳ ମିଳୁନି, କାହାକୁ ଭତ୍ତା ପଇସା ମିଳୁନି, ଆରେ କାହାକୁ ଘର ମିଳୁନି। କିନ୍ତୁ ଠିକ ଯେତେବେଳେ ଇଲେକ୍ସନ୍ ଆସିବ ମାତ୍ର ଦେଖିବ, ହାତ ଗୁଞ୍ଜା ଉସ ଚଢ଼େଇବାକୁ 2000 ଟଙ୍କା ଦେଇଦେବା, ହେଲେ ଏଇଠି ବିଚରା ଓହୋ ସେଟା ଗୋଟେ ଥରେ ଦେବେ ପରା, ତାଙ୍କର ଦରକାରୀ ଦିନଟାରେ ଦେବେ ନା, ଆଉ ଅଦରକାରୀ ଦିନରେ ତମେ ପଡ଼ିକି ମରିଗଲେ ବୋଇଲେ ତମର କ'ଣ ଅଛି? କିଛି ନାହିଁ, ବୁଝୁଛନ୍ତି ନା? ଆଶା କରୁଛି ଯେମିତି ସାର୍ ଲେଖିକି ଦେଇଛନ୍ତି ତାଙ୍କର ପଇସା ତାଙ୍କୁ ଆକା ମିଳିଯିବ, ସେମିତି ତାଙ୍କ ପଇସା ତାଙ୍କୁ ଆଜ୍ଞା ମିଳିଯାଉ। ଆଉ ଏମିତି କେଉଁ ବୁଢ଼ା ବୁଢ଼ୀ ଲୋକ ମନ ଦୁଃଖ ନ କରନ୍ତୁ ଆଜ୍ଞା, 100-500 ହଜାର ଟଙ୍କାର କଥା କେତେ କୁଆଡ଼େ ଟଙ୍କା ପଳେଇ ଯାଉଛି। ବିଚରା ବୁଢ଼ା ବୁଢ଼ୀ ଲୋକମାନେ ଯଦି ରିକ୍ୱେଷ୍ଟ କରି ମାଗୁଛନ୍ତି ଆଉ ସେମାନେ ପାଇବା ଯୋଗ୍ୟ ଆଜ୍ଞା, ତାଙ୍କର ପଇସାଟା କିଛି ରାଜନୀତି କରି କାଟନ୍ତୁନୁ, ବଡ଼ ଦୁଃଖର କଥା ହେଇଯିବ ଆଜ୍ଞା। ହେଲେ ଏବେ ସମୟ ଅଛି ଆମ ସୋରେ ଆଉ ଗୋଟେ ବ୍ରେକ୍ ନେବା ପାଇଁ, ଆପଣମାନେ କୁଆଡ଼େ ଯାଆନ୍ତୁନି, ମାତ୍ର ମୁଁ ଗଲି।